ଇଣ୍ଡିଆର ସବୁ ଖେଳାଳି ପାସ୍ କଲେ ୟୋ ୟୋ ଟେଷ୍ଟ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ, ଏସିଆ କପ୍ 2023 ପୂର୍ବରୁ ବାଙ୍ଗାଲୋର ଅଲୁର କ୍ରିକେଟ ଗ୍ରାଉଣ୍ଡରେ ଅଗଷ୍ଟ 24ରୁ ଭାରତୀୟ ଖେଳାଳି 6 ଦିନିଆ ଅଭ୍ୟାସ କ୍ୟାମ୍ପ ଆରମ୍ଭ ହୋଇଛି। ତେବେ ଏହି କ୍ୟାମ୍ପର ପ୍ରଥମ ଦିନରେ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ 17 ଜଣିଆ ଦଳରେ ଅନ୍ତର୍ଭୁକ୍ତ ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ନିଆଯାଇଥିଲା। ତେବେ ଯେଉଁଥିରେ ଲୋକେଶ ରାହୁଲଙ୍କ ବ୍ୟତୀତ ସମସ୍ତେ ସାମିଲ ଥିଲେ। ତେବେ ଦଳର ସମସ୍ତ ଖେଳାଳି ୟୋ ୟୋ ଟେଷ୍ଟ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିରାଟ କୋହଲି 17.2 ପଏଣ୍ଟ ସହ ତାଲିକାରେ ଶୀର୍ଷରେ ରହିଛନ୍ତି। ତେବେ ବିସିସିଆଇ ପକ୍ଷରୁ ୟୋ ୟୋ ଟେଷ୍ଟ ପାସ୍ କରିବା ପାଇଁ ଯେଉଁମାନଙ୍କ ନିଶ୍ଚିତ କରାଯାଇଛି, ତାହା ଅନୁଯାୟୀ ଜଣେ ଖେଳାଳିଙ୍କୁ 16.5 ପଏଣ୍ଟ ହାସଲ କରିବାକୁ ପଡ଼ିବ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ୟୋ ୟୋ ପରୀକ୍ଷାରେ ପାସ୍ ହୋଇଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ, ସମସ୍ତେ ଫିଟନେସ୍ ଟେଷ୍ଟରେ ସଫଳ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ବିସିସିଆଇକୁ ପଠାଯିବ। ତେବେ ଯଶପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ସଞ୍ଜୁ ସାମସନ ଏବଂ ତିଲକ ବର୍ମା 25 ଅଗଷ୍ଟରେ ଏହି କ୍ୟାମ୍ପରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏସ୍କେ ନ୍ୟୁଜ୍ ଓଡ଼ିଆ କେ।